ଇଏ ଯେଉଁଭଳି ଖରା ହେଉଛି, ରେସିପି ତ କିଛି ବନେଇବାକୁ ଇଚ୍ଛା ହିଁ ହେଉନି। ଆଜି ସକାଳୁ ସକାଳୁ ପିଲାମାନେ ଡିମାଣ୍ଡ କଲେ ଯେ ଆଜି ଆମ ପାଇଁ ପରଟା ବନା। ଯେହେତୁ ବହୁତ ଦିନ ହେଲା ଘରେ ପରଟା ବନିନଥିଲା, ଆଉ ପିଲାମାନଙ୍କର ପୁଣି ସକାଳୁ ସକାଳୁ ଡିମାଣ୍ଡ ଆସିଲାଣି ଯେ ପରଟା ଖାଇବ ବୋଲି, ବନେଇବାକୁ ତ ବାଧ୍ୟ। ଆଜି ମୁଁ କହିଲି ପରଟା ତ ବନେଇବି, କିନ୍ତୁ ତୁମମାନଙ୍କ ପାଇଁ ଗୋଟେ ନ୍ୟୁ ପ୍ରୋସେସ୍ରେ ପରଟା ମୁଁ ବନେଇବି, ଖାଇକି କହିବ କେମିତି ଲାଗୁଛି ବୋଲି। ଏଠି ମୁଁ ପରଟାରେ ଷ୍ଟଫିଂ ଦେବା ପାଇଁ ମୁଁ ଷ୍ଟଫିଂ ରେଡ଼ି କରୁଛି। ଏଠି ମୋର ଏଠି ଅଛି ଷ୍ଟଫିଂ ଦେବା ପାଇଁ ମୋର ଅଛି ସତୁ ପାଉଡ଼ର। ସତୁ ପାଉଡ଼ର କହିଲେ ଆମର ଏଇ ଯେଉଁ ଚଣା ଡାଲି, ସେ ଚଣା ଡାଲିକି ଭାଜିକିରି ଗୁଣ୍ଡ କରିଦେଲେ ସେ ହେଇଯିବ ସତୁ ପାଉଡ଼ର। ତା ସହିତ ମୁଁ କିଛି ନେଇଛି ଅଳ୍ପ କିଛି ଧନିଆ ପତ୍ର ଆଉ ପିଆଜ। ଯଦି ବି ଆପଣମାନେ ସତୁ ପାଉଡ଼ର, ମାର୍କେଟରେ ବି ସତୁ ପାଉଡ଼ର କହିଲେ ମିଳିଯିବ। ଯଦି ବି ଆପଣମାନେ ସତୁ ପାଉଡ଼ର ବନେଇବାକୁ ଚେଷ୍ଟା କରୁଥିବେ, ସେ ଚଣା ଡାଲିକି ହାଲକା ଭାଜିଦେବେ, ନହେଲେ ବେସନକୁ ଭାଜିଦେବେ। ଚଣା ଡାଲିକି ଭାଜିକି ଗୁଣ୍ଡ କରିଦେବେ। ଏଠି ମୁଁ ପିଆଜ ଧନିଆ ପତ୍ର ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଆଉ ଅଳ୍ପ କିଛି ଟିକେ ଗୋଟେ ଚାମଚ ପାଖାପାଖି ମୁଁ ଦେଇଦେଉଛି ସେଜୱାନ୍ ସସ୍। ଯଦି ସେଜୱାନ୍ ସସ୍ ଆପଣମାନେ ନ ଦେଉଛନ୍ତି, ତାହେଲେ ସେଜୱାନ୍ ସସ୍ ଜାଗାରେ ଆପଣମାନେ ଆଚାରର ତେଲ ଦେବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ମଧ୍ୟ ବଢ଼ିଆ ହେବ। ଏଠି ମୋର ପରଟାର ଷ୍ଟଫିଂଟା ରେଡ଼ି ହେଇଗଲାଣି। ଆମେ ଏବେ do ବନେଇବା। ମୁଁ ଅଟା ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ପାଣି ଦେଇକିରି ମୁଁ ଚିକଣ କରିକିରି ଦଳି ଦେଉଛି। ଅଟାର ଡୋଟାକୁ ମୁଁ କରିଦେଉଛି। ମନେ ରଖିଥିବେ, ଯେତେବେଳେ ବି ପରଟାର do ବନେଇବେ, ରୁଟିର do ଠାରୁ ପରଟାର ଡୋଟା ଟିକେ ସଫ୍ଟ ରହିବ। ସଫ୍ଟ ରହିଲେ ଆମେ ଯେହେତୁ ଷ୍ଟଫିଂ ଦେବା, ଷ୍ଟଫିଂ ଦେଲେ ସେ ଭଲସେ ସେଟ୍ ହେଇକି ରହିବ, ନହେଲେ ସେ ଫାଟିଯିବ। ମୁଁ ଏଠି ପୁରା ଚିକଣ କରି ଦଳି ସାରିଲାଣି। ଆଉ ଏବେ ଆମେ ଷ୍ଟଫିଂଟା ଦେବା। ଯେମିତି ଆମେ ମଣ୍ଡା ପିଠା କରେ, ସେଇଭଳି ଆମେ ତାକୁ ମଝିରୁ ଖାଲ କରିବା। ଆଉ ମନେ ରଖିଥିବେ, ଯେତେବେଳେ ବି do ଦେବେ, ମଝିଟାକୁ ସବୁବେଳେ ମୋଟା ରଖିଥିବେ, ସାଇଡ଼ ଗୁଡ଼ା ପତଳା ହେଲେ ଚଳିବ। ଆମେ ଉପରୁ ସେଟ୍ ଦେବା, ସେ ଉପରଟା ବି ମୋଟା ରହିବ। ପୁରା ଭରା ଭରା ଷ୍ଟଫିଂ ଦେବେ। ଆପଣମାନେ ସବୁ ତ ପରଟା, କୋବି ପରଟା, ଆଳୁ ପରଟା, ଟମାଟୋ ପରଟା, ସବୁ ତ ପରଟା ଖାଇଛନ୍ତି। ଥରେ ସତୁ ପରଟା ବନେଇକିରି ଖାଆନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନିହାତି ଆପଣମାନଙ୍କୁ ଭଲ ଲାଗିବ ପରଟା ବନେଇକିରି ଖାଇଲେ। ଏମିତି ସାଇଡ଼ ଗୁଡ଼ା ପତଳା କରିଦେବେ, ମଝିଟା ଟିକେ ମୋଟା ରଖିବେ। ମଝିଟା ମୋଟା ରଖିଲେ କ'ଣ ହେବ କି, ବେଲିବା ସମୟରେ ଆମର କେବେ ବି ଫାଟିବନି, ଆଉ ସବୁ ପରଟା ଗୁଡ଼ାକ ଆମର ଫୁଲା ଫୁଲା ହେଇକିରି ବନିବ। ଛୋଟ ଛୋଟ କାମ ଗୁଡ଼ାକ ଆମେ ସବୁ ମନେ ରଖିଲେ ଆମର ରେସିପି ବନେଇବାରେ କୌଣସି ଅସୁବିଧା ହେବନି, ସବୁ ରେସିପି ଆମର ଠିକ୍ଠାକ୍ ବନିବ। ଯଦି ବି କିଛି ବି ଅଛନ୍ତି, ପ୍ରାୟ ଅଛନ୍ତି ଷ୍ଟଫିଂ ଦେଇକିରି ବେଲି ପାରନ୍ତିନି। ଯଦି ଷ୍ଟଫିଂ ନ ଦେଇକିରି ବେଲି ନ ପାରିବେ, ତାହେଲେ ବେଲିକିରି ଷ୍ଟଫିଂ ଦେବେ। ମୋର ସବୁ ଷ୍ଟଫିଂ ଗୁଡ଼ାକ ମୁଁ ଦେଇ ସାରିଲାଣି। ଏପଟେ ମୁଁ ତାୱା ବସେଇ ଦେଇଛି, ଆମେ ବେଲିବା। ସାଇଡ଼ ଗୁଡ଼ାକ ଭଲସେ ଆମେ ଟିକେ ଦାବି ଦାବି ଦେବା ହାତରେ, ଯେମିତି ସବୁଆଡ଼େ ଷ୍ଟଫିଂ ଗୁଡ଼ାକ ହେଇଯିବ। ନହେଲେ ଗୋଟେ ସାଇଡ଼ରେ ଷ୍ଟଫିଂ ରହିବ ଆଉ ଗୋଟେ ସାଇଡ଼ ଖାଲି ଅଟା। ସତୁ ପରଟା ଖାଇବାକୁ ଏତେ ଟେଷ୍ଟି, ଆପଣମାନେ ଥରେ ବି ବନେଇକିରି ଖାଆନ୍ତୁ ନା, ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟି ଲାଗିବ। ଆପଣମାନେ ଦେଖନ୍ତୁ ମୋ ପରଟାଟା କେତେ ଫୁଲା ଫୁଲା ବନିଛି, ଆଉ ଚାରିଆଡ଼େ ବି ଷ୍ଟଫିଂ ଗୁଡ଼ାକ ମୋର ଅଛି। ମୁଁ ଆପଣଙ୍କୁ ଗୋଟେ ଖୋଲିକିରି ଲାଷ୍ଟକୁ ଦେଖେଇବି, ଷ୍ଟଫିଂ ଗୁଡ଼ାକ କେଉଁ ପଟେ ଗୋଟେ ବି ସାଇଡ଼ ହେଇନି, ସବୁଆଡ଼େ ଷ୍ଟଫିଂ ଆମର ରହିଛି, ଆଉ ସବୁ ପରଟା ଗୁଡ଼ାକ ଆମର ଫୁଲା ଫୁଲା ହିଁ ବନିଛି। ଏମିତି ଥରେ ବନେଇକିରି ଖାଆନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଆପଣମାନଙ୍କୁ ତ ନିଶ୍ଚିନ୍ତ ଭଲ ଲାଗିଥିବ, ଛୋଟ ଲାଇକ୍ଟିଏ କରିବେ। ଆପଣ ମୋ ଭିଡ଼ିଓରେ ବହୁମୂଲ୍ୟ ସମୟ ଦେଉଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରୁନି। କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି ମୁଁ ବି ଜାଣିପାରୁନି, ଆପଣମାନେ ତ ମୋତେ କମେଣ୍ଟ ବକ୍ସରେ ଜଣାଉନାହାନ୍ତି। ରେଡ଼ି ହେଇଗଲା ଆମର ସତୁ ପରଟା। ମୁଁ ଏଠି ନେଇଛି ଦହି ସହିତ ଖାଇବାକୁ। ଦହି ସହିତ ପରଟା ଖାଇବାକୁ ବହୁତ ଭଲ ଲାଗେ, ମୋତେ ତ ଭଲ ଲାଗେ। ଦେଖନ୍ତୁ ମୁଁ ଗୋଟେ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଷ୍ଟଫିଂ ଗୁଡ଼ାକ ଆମର ସବୁଆଡ଼େ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରଟା। ଥରେ ବନେଇକିରି ଖାଆନ୍ତୁ ନା, ସ୍ୱାଦ ଭୁଲି ପାରିବେନି। ମୋ ଭିଡ଼ିଓ ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି। ମୋ ପିଲାମାନଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।